ନମସ୍କାର ଦର୍ଶକ ବନ୍ଧୁ ୱେଲକମ୍ ଟୁ ବିଦ୍ୟାନ୍ କ୍ଲାସରୁମ୍ ଆଜିର ଏହି ଭିଡ଼ିଓରେ ଆମେ ସରସ୍ୱତୀ ପୂଜା ଉପଲକ୍ଷେ ଏକ ସରଳ ଓ ସୁନ୍ଦର ରଚନାଟି ଲେଖିବା ତ ଚାଲନ୍ତୁ ଆରମ୍ଭ କରିବା ଉପକ୍ରମ ମା' ସରସ୍ୱତୀ ବିଦ୍ୟା ଦାୟିନୀ ପ୍ରତିବର୍ଷ ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଏହି ପୂଜା ଅନୁଷ୍ଠିତ ହୁଏ ଇଂରାଜୀ ମାସ ଅନୁସାରେ ଏହା ସାଧାରଣତଃ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପାଳିତ ହୁଏ ଏହାକୁ କେହି କେହି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବୋଲି କହିଥାନ୍ତି ଏବେ ଆମେ ଲେଖିବା ବର୍ଣ୍ଣନା ସରସ୍ଵତୀ ପୂଜା ପ୍ରାଚୀନ କାଳରୁ ହୋଇ ଆସୁଥିବା ଏକ ମହାନ ପର୍ବ ବିଦ୍ୟାଳୟ କାର୍ଯ୍ୟାଳୟ ତଥା ଘରେ ମଧ୍ୟ ଏହି ପୂଜାର୍ଚ୍ଚନା କରାଯାଇଥାଏ ପୂଜା ପୂର୍ବରୁ ବିଦ୍ୟାଳୟ ହତା ଓ ଚାରିପାଖ ସଫା କରାଯାଏ ଚାନ୍ଦା ଆଦାୟ ହୁଏ ଏବଂ ପିଲାମାନେ ଆଗ୍ରହର ସହିତ ଚାନ୍ଦା ଦେଇ ପୂଜାରେ ଭାଗ ନିଅନ୍ତି ପୂଜାଗୃହଟି ପରିଷ୍କାର ପରିଚ୍ଛନ୍ନ କରାଯାଏ ଚୂନ ସଫେଇ ମଧ୍ୟ କରାଯାଇଥାଏ ଉଚ୍ଚ ଶ୍ରେଣୀର ପିଲାମାନେ ଦାୟିତ୍ୱ ନିଅନ୍ତି ତାଙ୍କୁ ପ୍ରଧାନ ଶିକ୍ଷକ ଓ ଶିକ୍ଷୟତ୍ରୀମାନେ ସାହାଯ୍ୟ କରନ୍ତି ପୂଜା ଗୃହରେ ଓ ବାହାରେ ରଙ୍ଗୀନ କାଗଜରେ ସଜାଯାଏ କୋଠରୀ ବାହାରେ ଦୁଇଟି କଦଳୀ ଗଛ ପୋତା ଯାଏ ଆମ୍ବ ଦେବଦାରୁ ଓ ଚମ୍ପା ପତ୍ରରେ ସଜାଯାଏ ପୂଜା ପୂର୍ବରୁ ମୂର୍ତ୍ତି ଅଣାଯାଏ ପୂଜା ସାମଗ୍ରୀ ଯୋଗାଡ଼ କରାଯାଏ পূজা দিন পিলা মানে নু পোছাক পিন্ধি থাকে ফুল আৰু ভোগ ধৰি বিদ্যালয় আচতি পূজক আছিল পূজা কৰীপ ঝুণা গন্ধৰে পূজা কোঠৰী মহকি উঠে ঘণ্ট ঘণ্টা ঘণ্টি শব্দৰে এক ভক্তি ভাৱ মনৰে সৃষ্টি হু হোম কৰা যি মানে নৰিয়া আনি থাকি বাড়েই ভোগ কৰা যায় यपर समे मिसि पुष्पा दि पहि निमन्त्र भद्र व्यक्ति म भोग खाँदै यहाँ भोज खाँदै भोज खाइसारि समे घरको फेरेन्ट पूजा परदिन देवीको दर्शन गराए पाख नदी बा पोखरी मूर्ति भसै दिए ए लेख्दा शेष कथा देवी सरस्वती विद्यार अधिष्ठा देवी तर पूजा अर्चना मनले भक्ति भाव